ମାମା କ'ଣ କରୁଛୁ? ଭାଗବତ ଗୀତା ପଢୁଛି। ଆଚ୍ଛା, ଗୋଟେ କଥା କହିଲୁ, ଆଉ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କାହିଁକି ଗୀତା କଥା କହିଥିଲେ, କାହିଁ ଆଉ କାହାକୁ ତ କହିନଥିଲେ? କହିଥିଲେ ନା ଆଗରୁ। ପ୍ରଥମେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ କହିଥିଲେ। ସୂର୍ଯ୍ୟ ଦେବତା କିଏ? ଦେବସ୍ୱାନ ହେଲା। ଦେବସ୍ୱାନ ଅଛନ୍ତି ସୂର୍ଯ୍ୟ ଦେବତା। ତ ପ୍ରଥମେ ଶ୍ରୀକୃଷ୍ଣ ଭଗବାନ କାହାକୁ କହିଥିଲେ ନା ସୂର୍ଯ୍ୟ ଦେବତାଙ୍କୁ କହିଥିଲେ। ସୂର୍ଯ୍ୟ ଦେବତା ମନୁଙ୍କୁ କହିଥିଲେ ଏବଂ ମନୁ ଇକ୍ଷକ ମହାରାଜଙ୍କୁ କହିଥିଲେ। କାଳକ୍ରମେ କ'ଣ ହେଇଥିଲା, ସେ ଯେହେତୁ କ'ଣ ହେଇଥିଲା ନା ତାହା ବିଲୀନ ହେଇଯାଇଥିଲା ବା ଆସ୍ତେ ଆସ୍ତେ ତାହା ନଷ୍ଟ ହେଇଯାଇଥିଲା। ପୁଣି ସେଥିପାଇଁ କ'ଣ କହିଥିଲେ ନା ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହିଥିଲେ ଗୀତା ଭାଗବତ ବିଷୟରେ, ଯେମିତି ସମସ୍ତ ଲୋକ କ'ଣ କରିବେ, ଠିକ୍ ବାଟରେ ଚାଲିପାରିବେ। ଆମେମାନେ ଠିକ୍ ରାସ୍ତାରେ ଚାଲିବା ପାଇଁ ହିଁ ଭଗବାନ ଅର୍ଜୁନଙ୍କୁ କହିଛନ୍ତି ଗୀତା ଭାଗବତ କଥା, ଯାହାକି ଆମେ ଏବେ ଗୀତା ଭାଗବତ ପଢିକି ସବୁ ଜିନିଷ ଜାଣିପାରୁଛେ। ହରେ କୃଷ୍ଣା।